ରାସ୍ତା ପାର୍ଶ୍ୱରେ ଥିବା ପ୍ରୋଟେକ୍ସନ ୱାଲରେ ପିଟି ହୋଇ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବନ୍ଦ ଛକ ଓଭରବ୍ରିଜ୍ ନିକଟରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଅନ୍ୟ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତକ 2 ଜଣ ହେଲେ 23 ବର୍ଷୀୟ ଶେଖ୍ ଅର୍ଶାଦ ଅଲ୍ଲୀ ଓ 26 ବର୍ଷୀୟ ଶେଖ୍ ଆକବର ଅଲ୍ଲୀ। ହେଲେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏପରି ଭୟଙ୍କର ଦୁର୍ଘଟଣା ଘଟିବା ପରେ ଟାଉନ ଥାନା ପୁଲିସ ମୃତାହତମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ପଠାଇଥିଲେ। ସେପଟେ ମୃତାହତମାନଙ୍କ ଘର ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର କୋମରାନା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। 3 ଜଣ ଯାକ ଏକ ବାଇକ୍ରେ ପଶ୍ଚିମବଙ୍ଗରୁ କଟକ ଅଭିମୁଖେ ଯାଉଥିବା ବେଳେ ବନ୍ଦ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଲାଗିଥିବା ପ୍ରୋଟେକ୍ସନ ୱାଲରେ ବାଡ଼େଇ ହୋଇ ସମସ୍ତେ ରାସ୍ତା ମଝିରେ ଛିଟିକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ଜୀବନ ଚାଲିଯିବା ସହ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଥିଲେ। ଭଦ୍ରକ ଟାଉନ ଥାନା ପୁଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।